ନମସ୍କାର, ଟେଷ୍ଟ ଅଫ୍ କଢ଼ାଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଏ ହେଉଛି ପଣସ କଠା ତରକାରୀ। ଛୋଟ ପଣସକୁ ଆମେ କଠା ବୋଲି କହିଥାଉ। ବଡ଼ ପଣସକୁ ପାଚିଲେ ଖିଆଯାଏ, ଛୋଟ ପଣସକୁ ଆମେ ରାନ୍ଧିକି ଖାଇଥାଉ। ପଣସ କଠା ତରକାରୀ ମାଂସ ତରକାରୀର ଟେଷ୍ଟ ଦେଇଥାଏ। ତାହେଲେ ଆସନ୍ତୁ ଆରମ୍ଭ କରିବା। ପଣସରେ ଅଠା ଥାଏ, ତେଣୁ କାଟିଲା ବେଳେ ହାତରେ ତେଲ ଲଗାଇ କାଟିବା, ଯାହାଦ୍ୱାରା ହାତରେ ଅଠା ଲାଗିବ ନାହିଁ। ଏଇଭଳି ସାଇଜ୍ର ପଣସକୁ ମୁଁ କାଟି ଦେଇଛି। ବେଶୀ ବଡ଼ କରିବାନି କି ଛୋଟ କରିବାନି। ଏବେ ପଣସକୁ ଲୁଣ ହଳଦୀ ପକାଇ ଟିକେ ସିଝେଇ ଦେବା। 60ରୁ 70% ପର୍ଯ୍ୟନ୍ତ ସିଝାଇବା। ବେଶୀ ସିଝାଇଲେ ତାହା ମିଳେଇଯିବ। ତେଣୁ ବର୍ତ୍ତମାନ ସିଝି ଯାଇଛି। ପଣସକୁ ଆମେ ଗୋଟେ ପାତ୍ରକୁ ଛାଣିଦେବା। ଆପଣମାନେ ସମସ୍ତେ ତ ଘରେ ରୋଷେଇ କରୁଥିବେ। ପରିବାରେ କାହିଁକି ଲୁଣ ହଳଦୀ ପକାଇ ସିଝାଯାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ଏହାକୁ ଛାଣି ଦେଇଛି। ଏବେ ତାକୁ ଭାଜିବା। ଗୋଟେ ପ୍ୟାନ୍ରେ ତେଲ ପକାଇଦେବା। ମୁଁ ଏଠି 2 ଚାମଚ ତେଲ ନେଇଛି। ନନଷ୍ଟିକ୍ରେ ଭାଜୁଛି। ଆପଣ ଚାହିଁଲେ ଆପଣଙ୍କ ପାଖରେ ଥିବା କଡ଼େଇରେ ମଧ୍ୟ ଭାଜିପାରିବେ। ତେଲକୁ ଚାରିଆଡ଼େ କରିଦେବା। ସିଝା ହେଇଥିବା ପଣସକୁ ସେଥିରେ ଭାଜିବା। ପଣସରେ ଯେଉଁ ପାଣି ଅଂଶ ଥିବ, ତାହା ଶୁଖିବା ପର୍ଯ୍ୟନ୍ତ ଭାଜିବା, ନହେଲେ କଷା ଲାଗିବ। ପଣସ ପ୍ରାୟ ଭାଜି ହୋଇ ଆସିଲାଣି। ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଅଲଗା ଏକ କଢ଼େଇରେ ମସଲା ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ସେଇ କଢ଼େଇରେ ବି କରିପାରିବେ। ତେଲ ଗରମ ହୋଇଯାଇଛି। ଏବେ ଜିରା ଫୁଟେଇ ଦେବା। ସେଥିରେ ଗୋଟେ ତେଜପତ୍ରକୁ ଛିଡ଼େଇ ପକାଇଦେବା। ଆଉ ଗୋଟେ କାଠ ମସଲା ଖଣ୍ଡେ, ଗୁଜୁରାତି, ଲବଙ୍ଗ, ମରିଚ କିଛି ଦେଇଦେବା। ଏଠି ଗୋଟେ ଗୁଜୁରାତିକୁ ମୁଁ ଖୋଲିକି ପକାଇ ଦେଇଛି, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ। ହାଲକା ଭାବେ ଭାଜି ନେଲା ପରେ ଗୋଟେ ପିଆଜକୁ କାଟିକି ଏଠି ମୁଁ ଦେଇଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଆଉ ଗୋଟେ ପିଆଜ, ଅଦା, ରସୁଣ, ଜିରାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେ ମସଲାକୁ ଏଠି କଷିବା। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। କାଶ୍ମୀର ମିର୍ଚି ଦେଇଛି, ଯାହାଦ୍ୱାରା କଲର୍ ଭଲ ଆସିଥାଏ। ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପଣସରେ ପଡ଼ିଥିଲା, ଅଳ୍ପ ଟିକେ ଏଠି ମୁଁ ପକାଉଛି, କାରଣ ମସଲା ଆଉ ପାଣି ପାଇଁ ମୁଁ ଏଠି ଦେଇଛି। ଏ ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ କଷିବା। ମସଲା କଷି ହୋଇଗଲା ପରେ ପୁଣି ଟିକେ ପାଣି ଦେବା। ପାଣି ଦେଇକି ଭଲ ଭାବେ କଷିବା, କାରଣ ଏଥିରେ ଗୁଣ୍ଡ ମସଲା ପଡ଼ିଛି। ଏବେ ଆକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ପାଣି ସବୁ ମସଲାରୁ ଶୁଖିଯାଇଛି। ମସଲା କଷି ହୋଇଯାଇଛି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି, ଆପଣ ଦେଖିପାରୁଥିବେ। ଏବେ ସିଝା ହୋଇଥିବା ପଣସକୁ ମସଲାରେ ପକାଇଦେବା। ଭଲ ଭାବେ ମିକ୍ସ କରିନେବା। ସବୁ ମସଲା ପଣସ ଭଲ ଭାବେ ମିକ୍ସ ହୋଇଗଲେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ମସଲା ମିକ୍ସ ହୋଇଯାଇଛି ପଣସରେ। 5 ମିନିଟ୍ ପାଇଁ କଭର୍ କରିଦେବା। ଦେଖିନେବା, 5 ମିନିଟ୍ ହୋଇଗଲାଣି। ପଣସ ସବୁ ସିଝିଛି କି ନାହିଁ? ଏବେ ମୁଁ ଆଳୁ ପକାଇ ନଥିଲି, କଞ୍ଚା ଆଳୁ ଦେଇଛି। ଆପଣ ଚାହିଁଲେ ଏଠି ଆଳୁକୁ ଭାଜିକି ଦେଇପାରିବେ। ମୁଁ କମ୍ ତେଲରେ ରୋଷେଇ କରୁଛି, ସେଥିପାଇଁ ଆଳୁରେ ଅଳ୍ପ ଟିକେ ପାଣି ଦେଇକି ପଛରେ ପକାଇଲି। ଆଳୁ ସିଝିଛି କି ନାହିଁ ଦେଖିନେବା। ଭଲ ଭାବେ ଗୋଳେଇ ଦେଖିବା। ଗାଁରେ ଏଇଟା ବେଶୀ ରୋଷେଇ ହୁଏ। ସାଧାରଣତଃ ଗାଁରେ ଏହାକୁ କହନ୍ତି ଦେଶୀ ମଟନ୍ ବୋଲି। ଏବେ ପଣସ ସିଝିଛି, ଆଉ ଟିକେ ସିଝିବ। ଆଉ ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ଏଠି ଗରମ ପାଣି ଦେଇଦେଉଛି। ଆପଣ ଚାହିଁଲେ ଏଠି ଥଣ୍ଡା ପାଣି ବି ଦେଇପାରିବେ। ଗରମ ପାଣି ଦେଇ ଭଲ ଭାବେ ମିକ୍ସ କରିନେବା। ପଣସ ଆଉ ଟିକେ ସିଝିଥାନ୍ତା, ତେଣୁ 5 ମିନିଟ୍ ପାଇଁ ପୁଣି ଏହାକୁ କଭର୍ କରିଦେବା। 5 ମିନିଟ୍ ହୋଇଯାଇଛି। ଆଳୁ ଆଉ ପଣସ ଭଲ ଭାବେ ସିଝି ଯାଇଛି। ଭଲ ଫ୍ଲେଭର୍ ବି ଆସୁଛି। ଗ୍ରେଭି ମଧ୍ୟ ଠିକ୍ ଅଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ସର୍ଭିଂ ବାଉଲ୍କୁ ବାଢ଼ିଦେବା ଏବଂ କିଛି ଧଣିଆ ପତ୍ର ଦେଇ ତାକୁ ଗାର୍ନିସ୍ କରିଦେବା। ଆପଣ ଚାହିଁଲେ ଏଠି ଡାଲଚିନି ଗୁଣ୍ଡ ମଧ୍ୟ ଦେଇପାରିବେ। ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। କମ୍ ତେଲ ଖାଇବା ଭଲ। Thank you.